हाय नमस्कार आज कुमार पूर्णिमा पाई मु घर को जाऊ छी एबे तो घर को जेबा पाई मा हमर इते सारा मालपुआ डालमा आ उत्तपम बनि चंती सकल सकल केते केते टेस्टी टेस्टी खाइबा मु खाइबी आ नै कि भी जेबी ଆମେ ଏବେ ଖଇରା ପୋଲରୁ ନାହାଣ ପଟେ ଯାଉଛୁ ସାଲେପୁର ଆଡ଼େ ସେପଟେ ନେମାଳ ଯିବୁ ଏ ରାସ୍ତାଟା ବହୁତ ସୁନ୍ଦର ଅଛି ପୁରା ଏ ନାଳ କୂଳେ କୂଳେ ଯିବାକୁ ପଡ଼ିବ କୁମାର ପୂର୍ଣ୍ଣିମା ପାଇଁ ଚାରିଆଡ଼େ ଗଜଲକ୍ଷ୍ମୀ ପୂଜା ହେଉଛି ପଳା ସତସଙ୍ଗ ଆଶ୍ରମ ଏଇଟା ଅନୁକୂଳ ଚନ୍ଦ୍ରଙ୍କର ଆଶ୍ରମ କେତେ ସୁନ୍ଦର ଏଠି ଗୋଟେ ସତସଙ୍ଗ ଅଛି ନେମାଳ ଯିବା ବାଟରେ ପୁରା ନେମାଳ ପାଖରେ ଦେଖନ୍ତୁ ଏଇଟା ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦଙ୍କ ପୀଠ ବୋଲି ଏଠି ବୋର୍ଡ଼ରେ ଲେଖା ହେଇଯାଇଛି ଓଡ଼ିଶା ଟୁରିଜିମ୍ ସେ ବୋର୍ଡ଼ ମାରି ଚାଲନ୍ତୁ ଯିବା ଆମେ ଆଜି ପହଞ୍ଚିଯାଇଛୁ ଅଚ୍ୟୁତାନନ୍ଦଙ୍କ ପୀଠରେ ଦେଖିପାରୁଥିବେ ଆଜି ବହୁତ ଭିଡ଼ ହେଇଛି ଗାଡ଼ି ଆଉ ଲୋକମାନଙ୍କର ଲମ୍ବା ଲାଇନ ପାରୁଥିବେ ଆମେ ସେ ପହଞ୍ଚିଯାଇଛୁ ଅଚ୍ୟୁତାନନ୍ଦଙ୍କ ପୀଠରେ ଆଉ ଏଠି ଚାଲିଛି ବହୁତ ଜୋର ସଂକୀର୍ତ୍ତନ ଚାଲନ୍ତୁ ଯିବା ଭିତରକୁ ଏଇଟା ସେ ବଟ ବୃକ୍ଷ ଯେମିତି ଦେଖିପାରୁଥିବେ ପଦ୍ମବନ ଧାମ ନେମାଳ ବଟ କଟକ ଯେମିତିକି ଦେଖିପାରୁଥିବେ ଏବେ ଆମେ ଅଚ୍ୟୁତାନନ୍ଦ ପୀଠରେ ବିଭିନ୍ନ ପ୍ରକାର ଚାଲିଛି ପୀଠରେ ଚାଲିଛି ନିତ୍ୟ ରାସୋତ୍ସବ ଯେଉଁଥିପାଇଁ କି ବହୁତ ଭିଡ଼ ବିଭିନ୍ନ ସ୍ଥାନରୁ ବିଭିନ୍ନ ପ୍ରକାର ବାବା ଭକ୍ତମାନେ ଆସିକି ଏଠି ସବୁ ପୂଜାର୍ଚ୍ଚନା କରୁଛନ୍ତି ତାଙ୍କ ସଂକୀର୍ତ୍ତନ ଚଲେଇଛନ୍ତି ଏଇଟା ହେଉଛି ସେଇ ବଟ ବୃକ୍ଷ ଦେଖିପାରୁଥିବେ ତମେ ମାନସିକ ପାଇଁ ବାନ୍ଧିଛନ୍ତି ଆମେ ପଳେଇବୁ ଆଉ ନାଇଁ ପଇସା ନାହିଁ ଆମେ ପଳେଇବୁ ଆଜି ତ କୁମାର ପୂର୍ଣ୍ଣିମା ପୂଜା ଅଛି ତ ଗ୍ରହଣ ଯୋଗୁରୁ ଜଲ୍ଦି ସାରିବୁ ଖଣ୍ଡେ ବୁଲାବୁଲି କରି ଯିବୁ ଆଉ ସେ ଉପରକୁ କ'ଣ ବାଟ ଯିବାକୁ ଜ୍ୟେଷ୍ଠ ପୂର୍ଣ୍ଣିମା ଆଉ Thank you.
ପିଠା ଦେଖିପାରୁଥିବେ ନେମାଳ ଅଚ୍ୟୁତାନନ୍ଦଙ୍କ ପିଠା ପାଖରେ ଆମେ ଛିଡ଼ା ହେଇଛୁ ଆଉ ଏବେ ଏଠି ଚାଲିଛି ନିତ୍ୟ ରାସୋତ୍ସବ ଯେଉଁଥିପାଇଁ ବହୁତ ଭିଡ଼ ପ୍ରସାଦ ସେବନ ବି ମାଗଣା ରହିଛି ଆଉ ବହୁତ ଜୋରରେ ସଂକୀର୍ତ୍ତନ ଚାଲିଛି ବିଭିନ୍ନ ସ୍ଥାନରୁ ବିଭିନ୍ନ ପ୍ରକାର ଲୋକ ଆସି ଏଠି ବିଭିନ୍ନ ପ୍ରକାର ସଂକୀର୍ତ୍ତନ ଭଜନ ଇତ୍ୟାଦି କରୁଛନ୍ତି ଏଇଟା ଦେଖନ୍ତୁ ବିଭିନ୍ନ ପ୍ରକାର ପୂଜା ଅର୍ଚ୍ଚନା ଏଠି ଚାଲିଛି ବହୁତ ଜୋରରେ ଏଠି ଠାକୁରଙ୍କୁ ଦର୍ଶନ କରନ୍ତୁ ଏଠି ବି ଦେଖନ୍ତୁ ସଂକୀର୍ତ୍ତନ ଚାଲିଛି ଜୋରରେ ବିଭିନ୍ନ ସ୍ଥାନ ବିଭିନ୍ନ ପ୍ରକାର ଆଜି କୁମାର ପୂର୍ଣ୍ଣିମା ଯୋଗୁଁରୁ ଆସନ୍ତୁ ଏବେ ବେଢ଼ା ଚାରିପଟେ ପରିଭ୍ରମଣ କରିବା ଦେଖିବା ପଛପଟେ କ'ଣ ରହିଛି ଗୋଟେ ନିମ୍ବ ଗଛଟେ ରହିଛି ବଡ଼ଟେ ଆଉ ଏଇଟା ହେଉଛି ଅଚ୍ୟୁତାନନ୍ଦଙ୍କ ପୀଠଟା ଯେଉଁ ଉପରେ ତାଙ୍କର ଅଛି ସେଠିକି ଚଢ଼ା ହୁଏନି କେବଳ ଦୁଇ ଦିନ ଛଡ଼ା ହୁଏ ବର୍ଷକୁ ଦେଖନ୍ତୁ ସୌରା ମା ଆଉ ଏପଟେ ବି ସଂକୀର୍ତ୍ତନ ଚାଲିଛି ଜୋରେ ବାସୁଦେବ ରାହାସ ମଣ୍ଡଳୀ ଚାରିଆଡ଼େ ସଂକୀର୍ତ୍ତନ ଆଉ ପୂଜାପାଠ ହେଇ ପୁରା ଆଧ୍ୟାତ୍ମିକ ପରିବେଶ ଏଠି ଗୋଟେ ସୃଷ୍ଟି ହେଇଛି ଏଠି ବି ନେମାଳ ଉତ୍ତର ବଟ ରାସମଣ୍ଡଳୀ କେନ୍ଦ୍ରାପଡ଼ାରୁ ଆସିଛନ୍ତି ସେମାନେ ବି କୀର୍ତ୍ତନ କରିବେ ଆଉ ଏଇଟା ହେଉଛି ସେଇ ବଟବୃକ୍ଷ ଯେଉଁ ବଟବୃକ୍ଷ ପାଖରେ ସବୁ ଇଏ ହୁଏ ଆଉ ଇଏ ଦେଖନ୍ତୁ ବିମାନ ଠାକୁରଙ୍କର ଚାଲିଛି ଦେଖିପାରୁଥିବେ ଏଠି ବି ଜୋର ସଂକୀର୍ତ୍ତନ ଚାଲିଛି ପୀଠରେ ବୁଲାବୁଲି ସରିଯାଇଛି ଆମେ ଠାକୁରଙ୍କୁ ଦର୍ଶନ କରି ଭୋଗ କରିଦେଇଛୁ ଆଉ ଆମେ ଏବେ ବାହାରୁଛୁ ଅଚ୍ୟୁତାନନ୍ଦଙ୍କର ଯେଉଁଠି ଜନ୍ମସ୍ଥାନ ତିଳକଣା ଗ୍ରାମ ସେଠିକି ଯାଉଛୁ ସେଠି ଦେଖୁଛୁ କ'ଣ ହେଉଛି ଚାଲନ୍ତୁ ଯିବା ସେଇଠି ଦେଖିବା ଚାଲନ୍ତୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଜନ୍ମପୀଠ ତିଳକଣା ଏଠି ବି ଚାଲିଛି ବିଭିନ୍ନ ପ୍ରକାର ସଂକୀର୍ତ୍ତନ ପୂଜାର୍ଚ୍ଚନା ଆମେ ଆଜି ଅଚ୍ୟୁତାନନ୍ଦଙ୍କ ଜନ୍ମପୀଠରେ ପହଞ୍ଚିଯାଇଛୁ ଏଠି ବି ଗୋଟେ ବଡ଼ ବଟମୃତ୍ୟ ଅଛି ଚାଲିଛି ବହୁତ ଜୋରରେ ସଂକୀର୍ତ୍ତନ ଚାଲନ୍ତୁ ବାବୁ ସେଇ ଗାଁ ଯେଉଁଠି ଅଚ୍ୟୁତାନନ୍ଦ ଜନ୍ମଗ୍ରହଣ କରିଥିଲେ ଆଉ ଏଠି ଗୋଟେ ବହୁତ ବଟବୃକ୍ଷ ଅଛି ତା ତଳେ ଅଚ୍ୟୁତାନନ୍ଦଙ୍କ ପାଇଁ ଗୋଟେ ପୀଠଟେ କରାହେଇଛି ଆଉ ଏଠି ବି ଚାଲିଛି ବହୁତ ଜୋର ସଂକୀର୍ତ୍ତନ ଯେମିତିକି ଆପଣ ଦେଖିପାରୁଥିବେ
ଏବେ ସରିଯାଇଛି ଅଚ୍ୟୁତାନନ୍ଦଙ୍କ ପୀଠର ସବୁ ବୁଲାବୁଲି। ଆମେ ନେମାଳ ଅଚ୍ୟୁତାନନ୍ଦଙ୍କର ପଦ୍ମବନ ବି ଦର୍ଶନ କରିଦେଲୁ, ଆଉ ଅଚ୍ୟୁତାନନ୍ଦଙ୍କର ଜନ୍ମସ୍ଥାନ ଜନ୍ମପୀଠ ତାକୁ ବି ଦର୍ଶନ କରିଦେଲୁ, ଆଉ ଆମେ ଏବେ ବାହାରି ଯାଉଛୁ। ମାଲପୁଆ କେମିତି ଲାଗୁଛି? ଭଲ ଭଲ ଲାଗୁଛି, ପୁରା ଟେଷ୍ଟି ଲାଗୁଛି। ତୁ 10-15 ଖାଇଦେବୁ ମାଲପୁଆ? ହଉ, ମା ଦେଇଛନ୍ତି ମାଲପୁଆ ସହିତ ଡାଲମା ଟିକେ।